ନମସ୍କାର ଦର୍ଶକ ବନ୍ଧୁ, ମା ଗାୟତ୍ରୀ ତନ୍ତ୍ର ମନ୍ତ୍ର ସମାଧାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଅନେକ ଦିନ ବ୍ୟବଧାନ ପରେ ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ଭିଡ଼ିଓ ପ୍ରସ୍ତୁତ କରୁଛି। ଆପଣମାନେ ବହୁତ କମେଣ୍ଟରେ ଲେଖୁଛନ୍ତି ଯେ ଗୁରୁଜୀ, କ'ଣ ପାଇଁ ଆପଣ ଭିଡ଼ିଓ ବନଉନାହାନ୍ତି? ତାର ପ୍ରକୃତ କାରଣ ହେଲା, ମୁଁ ଟଙ୍କା ଇନକମ୍ କରିବା ପାଇଁ ଚ୍ୟାନେଲକୁ ବନେଇ ନାହିଁ। ମୁଁ କେବଳ ପ୍ରକୃତ ତନ୍ତ୍ର ବିଦ୍ୟାକୁ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି କି ଯେଉଁମାନେ ଟଙ୍କା ଲୋଭରେ କିମ୍ବା ଭ୍ୟୁଜ୍ ଅଧିକା ବଢ଼ାଇବା ପାଇଁ ମିଛ ଗପ କହୁଛନ୍ତି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, କିନ୍ତୁ କୌଣସି ତନ୍ତ୍ର ଉପାୟ କରନ୍ତୁ ନାହିଁ। କାରଣ ପ୍ରକୃତ ତନ୍ତ୍ର ବିଦ୍ୟା ଏତେ ସହଜରେ ମିଳିନଥାଏ। ଚାଲନ୍ତୁ, ଆଜି ଜାଣିବା ବଶୀକରଣ କେତେ ସତ। ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ କଡ଼ରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବେଇ ଦିଅନ୍ତୁ, ଯାହାଫଳରେ ଆପଣ ପ୍ରକୃତ ତନ୍ତ୍ର ବିଦ୍ୟାକୁ ଜାଣିପାରିବେ ଓ ଶୁଣିପାରିବେ ଏବଂ ଆପଣଙ୍କ ଜୀବନରେ କାମରେ ଲଗାଇ ପାରିବେ। ଯେକୌଣସି ଦିନ ସ୍ନାନ ପରେ ଗୋଟିଏ ପଟା ଉପରେ, ପିଢ଼ା ପଟା, ଯେଉଁଟାକୁ ଆପଣ ପୂଜା କର୍ମରେ ଲଗେଇଥିବେ ନଚେତ୍ ନୂଆ ହୋଇଥିବ, ସେହି ପିଢ଼ା ପଟା ଉପରେ ଲାଲ କନାକୁ ବିଛାଇ ତା ଉପରେ ଚନ୍ଦନ, ଗୋରୋଚନା ଓ କର୍ପୂର ରଖିବେ ଏବଂ ଏହି ସମସ୍ତ ଦ୍ରବ୍ୟ ଉପରେ ନିଜର ଡାହାଣ ହାତକୁ ରଖି ମନ୍ତ୍ରଟିକୁ 27 ଥର ଜପ କରିବେ। ମନ୍ତ୍ରଟି ହେଲା, ଓମ୍ ହ୍ରିଂ ଅମୁକଂ ବଶମାନୟ ସ୍ୱାହା। ଆଉ ଥରେ କହୁଛି, ଓମ୍ ହ୍ରିମ୍ ଅମୁକଂ ବଶମାନୟ ସ୍ୱାହା। ଅମୁକ ସ୍ଥାନରେ ଯେଉଁ ବ୍ୟକ୍ତିକୁ ବଶ କରିବାକୁ ଥିବ, ତାହାରି ନାମ ଉଚ୍ଚାରଣ କରିବେ। ଜପ ଶେଷରେ କଞ୍ଚା ଗାଈ କ୍ଷୀରରେ ସେଇ ଚନ୍ଦନ, ଗୋରଚନା, କର୍ପୂର ସମସ୍ତ ଦ୍ରବ୍ୟକୁ ଚନ୍ଦନ ପେଡ଼ିରେ ପେଷଣ କରି ତିଳକ ପରି କରିବେ ଓ ସେହି ତିଳକକୁ ମଥାରେ ପିନ୍ଧି ସମ୍ପୃକ୍ତ ବ୍ୟକ୍ତି ପାଖକୁ ଗଲେ ସେ ବ୍ୟକ୍ତି ଆପଣଙ୍କୁ ଦେଖିବା କ୍ଷଣି ଆପଣଙ୍କର ବଶ୍ୟତା ସ୍ୱୀକାର କରିବ ଓ ଆପଣଙ୍କର କଥା ମାନିବାକୁ ଲାଗିବ। ପ୍ରତ୍ୟେକ ମନ୍ତ୍ରକୁ ମହାଦେବ କିଳିତ କରି ରଖିଛନ୍ତି। ତେଣୁ ଏହି ପ୍ରୟୋଗ କରିବା ପୂର୍ବରୁ ଏକ ଶୁଭ ସମୟରେ ସ୍ନାନ ପରେ ସମ୍ମୁଖରେ ଦୀପ ଜଳାଇ ଏହି ମନ୍ତ୍ରଟିକୁ ହଜାରେ ଥର ଜପ କରିନେବେ ଓ ଏହାପରେ ଆପଣ ଏହି ମନ୍ତ୍ରକୁ ଅନେକ ବ୍ୟକ୍ତି ପାଇଁ ଅନେକ ଥର ବ୍ୟବହାର କରିପାରିବେ। ହଁ ଆଜ୍ଞା, ବଶୀକରଣ ଏତେ ସହଜ ନୁହେଁ। କିଛି ପାଇବା ପାଇଁ ହେଲେ କିଛି କରିବାକୁ ପଡ଼ିବ। ଏମିତି ନୁହେଁ ଯେ ଆପଣ ଏଇଟା କରିଦିଅନ୍ତୁ, ସେ ନିଜେ କପଡ଼ା ଖୋଲି ଡାକିବ। ଆପଣ ଏଇଟା କରିଦିଅନ୍ତୁ, ସେ ଆପଣଙ୍କ ପଛରେ ଗୋଡ଼ାଇବ। ଏସବୁ ମିଛ ଗପ। ଆଉ ସେମିତି ଭିଡ଼ିଓକୁ ଆପଣମାନେ ନ ଦେଖିବା ଭଲ, କାରଣ ସମୟ ବହୁତ ମୂଲ୍ୟବାନ। ସମୟ ନଷ୍ଟ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲେ ଏଇଭଳି ମୂଲ୍ୟବାନ ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।